ଆଜି ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ପରିପ୍ରେକ୍ଷୀରେ ଏକ ମାସ ଧରି ମେ 30ରୁ ଜୁନ 30 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଯେଉଁ କଙ୍କଡ଼ାହାଡ଼ରେ ଗରିବ କଲ୍ୟାଣ ସମାବେଶ ହୋଇଛି, ଏ ସମାବେଶରେ ମଞ୍ଚାସୀନ ହୋଇଥିବା ପୂର୍ବତନ ସାଂସଦ ମାନନୀୟ ରୁଦ୍ରନାରାୟଣ ପାଣି, ଏ ଅଞ୍ଚଳର ଜଣାଶୁଣା ଲଢ଼ୁଆ ନେତା ପୂର୍ବତନ ଜିଲ୍ଲା ସଭାପତି ବିଭୂତିଭୂଷଣ ପ୍ରଧାନ, ଢେଙ୍କାନାଳର ଲଢ଼ୁଆ ପୁଅ ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ମହୋଦୟା, ଲୋକସଭାର ପ୍ରବାସ ଯୋଜନାର ସଂଯୋଜକ ପୂର୍ବତନ ଜିଲ୍ଲା ସଭାପତି ପ୍ରେମାନନ୍ଦ ଜେନା ମହୋଦୟ, ଏବଂ ଏ ଯେଉଁ ମାସକ ଧରି ଯେଉଁ କାର୍ଯ୍ୟକ୍ରମ ହୋଇଛି ତାର ସଂଯୋଜକ ରାମ ଭାଇ, ଆଜି ଯେ ସଞ୍ଚାଳନ କରୁଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ରାସବିହାରୀ ଭାଇ, ଏ ଅଞ୍ଚଳର ଯେ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ମାତୃଭାଇ, ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ପ୍ରଥମ କଥା ହେଉଛି ଗତକାଲି ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ପ୍ରେସ୍ ମିଟ୍ ହୋଇଥିଲା, ସେଇଠି ଏଇ ବିଷୟକୁ ନେଇକି ମଧ୍ୟ କାଲି ଆଲୋଚନା ହୋଇଛି। ପ୍ରଥମ କଥା ହେଉଛି ଯେ ଯେଉଁ ଗରିବ କଲ୍ୟାଣ ଆଗରୁ ଦୀର୍ଘ 60 ବର୍ଷ ଧରି କଂଗ୍ରେସଠୁ ଆରମ୍ଭ କରି ଯେଉଁ ସରକାର ମାନେ ଥିଲେ, କେବଳ ତାଙ୍କରି ଭାଷାରେ, ସେ ସମୟର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଭାଷାରେ, ଯେ ଯଦି 100 ଟଙ୍କା ଦିଲ୍ଲୀରୁ ଆସୁଛି ତାହେଲେ 15 ଟଙ୍କା ପଲ୍ଲୀରେ ପହଞ୍ଚୁଛି, ଏଇ ଆଭିମୁଖ୍ୟ ନେଇକି ଯେଉଁ ସରକାର ଚଲିଥିଲା ସେ ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜକୁ ଦେଶର ପ୍ରଧାନମନ୍ତ୍ରୀ ବୋଲି ଭାବନ୍ତି ନାହିଁ, ସେ ଦେଶକୁ ଜଣେ ସେବକ ରୂପେ ନିଜକୁ ବିବେଚିତ କରନ୍ତି। ତେଣୁ ଆଜି ଅନ୍ୟାନ୍ୟ ବକ୍ତା ଅନେକ କଥା କହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ପାଇଁ ଯେଉଁ ଯେଉଁ ମୁଖ୍ୟ ବିନ୍ଦୁ ରଖିଛନ୍ତି, ଢେଙ୍କାନାଳ ଜିଲ୍ଲାର ସଭାପତି ହିସାବରେ ଢେଙ୍କାନାଳ ତାର ଯେଉଁ ସୁଚିନ୍ତିତ ଯୋଜନା ହୋଇଛି ସେ ସଂକ୍ରାନ୍ତରେ ମୁଁ କହିବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ ଆଗରୁ ଇନ୍ଦିରା ଆବାସ ନାଁ କହିକି ଜଣେ ବ୍ୟକ୍ତିର ନାଁରେ କାମ ଚଲେଇଥିଲା, ତାକୁ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କହିଲେ କୌଣସି ବ୍ୟକ୍ତିର ପୂଜା ହୋଇପାରିବ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଟୋଟାଲ ଯେଉଁ ଟାର୍ଗେଟ ନିଆଯାଇଛି ଗ୍ରାମୀଣ କ୍ଷେତ୍ରରେ 89,249 ଘର ଦିଆଯିବ, ସେଥିରୁ 78,961 ଘର ମଞ୍ଜୁର ହୋଇଛି, ଏବଂ 951 କୋଟି ଟଙ୍କା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରଦାନ କରାଯାଇଛି। ତାକୁ ଯେତେ ବି ଲୁଚେଇଲେ ନବୀନ ସରକାର, ଯେତେ ଲୁଚେଇଲେ ମଧ୍ୟ ବର୍ତ୍ତମାନ ରାଜରାସ୍ତାକୁ କଥା ଆସିଲାଣି। ତେଣୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ବା କେନ୍ଦ୍ର ସରକାରଙ୍କର ବ୍ୟବସ୍ଥା, ଏବଂ ସହରାଞ୍ଚଳରେ 10,305 ଘର, ସେଥିରୁ 6,310 ଘର ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ 324 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଦିଆଯାଇଛି। ସ୍ୱଚ୍ଛ ଭାରତରେ ଯେତେବେଳେ ମାଆଟିଏ ଯେତେବେଳେ ତାର ନିତ୍ୟକର୍ମ ସାରିବା ପାଇଁ ବାଡ଼ି ପଟକୁ ଯାଉଥିଲା, ଯେତେବେଳେ ଦିନ ଦ୍ୱିପହରେ ଯେତେବେଳେ ଲୋକମାନେ ଥିଲେ, କେତେବେଳେ ଦିନ ଚାଲିଯିବ ରାତି ଆସିବ ମୋର ନିତ୍ୟକର୍ମ କରିବା ପାଇଁ ଅପେକ୍ଷା କରିଥିଲା, ସେ ସମୟ ଚାଲିଯାଇଛି ନରେନ୍ଦ୍ର ମୋଦିଙ୍କ ସମୟରେ। ସେଇଥିପାଇଁ ଯେଉଁ ପାଇଖାନା ବ୍ୟବସ୍ଥା ହେଇଛି ସ୍ୱଚ୍ଛ ଭାରତରେ, 2,72,564 ପାଇଖାନାର ବ୍ୟବସ୍ଥା ମଧ୍ୟ ହେଇଛି ଢେଙ୍କାନାଳ ଜିଲ୍ଲାରେ। ପ୍ରତ୍ୟେକ ଘରକୁ
ସ୍ୱଚ୍ଛ ପାଣି ପାଇଁ ପିଇବା ପାଣି ପାଇଁ ଜଳ ଜୀବନ ମିଶନ କରିକି ସେଠି ମଧ୍ୟ 2,02,529 ଜାଗା ପାଇପ୍ ଲାଇନ୍ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯାଇପାରିଛି। ଜନ ଔଷଧି କେନ୍ଦ୍ର ଯେତେବେଳେ ଲୁଟେରା ମାନେ ଔଷଧ ନାଁରେ ଗରିବ ଲୋକଙ୍କୁ ଲୁଟୁଥିଲେ ସେଇଥିପାଇଁ କେନ୍ଦ୍ର ସରକାର ଜନ ଔଷଧି କେନ୍ଦ୍ର 10ଟି ଢେଙ୍କାନାଳ ଜିଲ୍ଲାରେ କରିଛନ୍ତି ଏବଂ ଅତି ସୁଲଭ ଦାମରେ ଯେଉଁଟା 100 ଟଙ୍କାରେ ମାର୍କେଟରେ ମିଳୁଛି ମାତ୍ର 5 ଟଙ୍କାରେ ମଧ୍ୟ ବ୍ୟବସ୍ଥା ଉଚ୍ଚମାନର ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇପାରିଛି। ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଭିନ୍ନ ସୁବିଧା ଦିଆଯାଉଛି। ଉଜ୍ଜ୍ୱଳା ଯୋଜନାରେ ଯାହାକୁ ଆଜି ଯେଉଁ ଆଜି ଉପସ୍ଥିତ ରହିବେ ଯିଏକି ଉଜ୍ଜ୍ୱଳା ପୁରୁଷ ନାମରେ ସାରା ଭାରତରେ ବିଦିତ ହୋଇଛନ୍ତି, ପ୍ରତ୍ୟେକ ଗରିବ ଲୋକ ତାକୁ କିଭଳି ଗ୍ୟାସର ବ୍ୟବସ୍ଥା ହୋଇପାରିବ ସେଥିପାଇଁ ଗରିବ ଲୋକଙ୍କୁ ମଧ୍ୟ ଗ୍ୟାସର ବ୍ୟବସ୍ଥା କରାଯାଇପାରିଛି। ଏବଂ ସୌଭାଗ୍ୟ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଯେଉଁଟା ନରେନ୍ଦ୍ର ମୋଦି ଟାର୍ଗେଟ୍ ନେଇଥିଲେ ପ୍ରତ୍ୟେକ ଘରକୁ ସୌଭାଗ୍ୟ ଯୋଜନା ମାଧ୍ୟମରେ ଇଲେକ୍ଟ୍ରିସିଟିର ବିତରଣ କରାଯାଇଛି। କେବଳ ଇଲେକ୍ଟ୍ରିସିଟି ଦେଲେ ହେବ ନାହିଁ, ସେଥିପାଇଁ ମଧ୍ୟ LED ବଲ୍ 17,23,271 LED ବଲ୍ ମଧ୍ୟ ବିତରଣ କରାଯାଇପାରିଛି। ତେଣୁ ବନ୍ଧୁଗଣ, ଏ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଗରିବ ଲୋକଙ୍କର ବିକାଶ ପାଇଁ ତାଙ୍କ ଜୀବନର ଲକ୍ଷ୍ୟ ନେଇକି କାର୍ଯ୍ୟ କରୁଛନ୍ତି, କିନ୍ତୁ ଏ ଯେଉଁ BJD ସରକାର ଚାଲିଛି ଓଡ଼ିଶାରେ, ମୁଁ ଗୋଟିଏ ଉଦାହରଣ ଦେବି। ରାସ୍ତାରେ ଆସିଲା ବେଳକୁ ଆମର ଜଣେ ବନ୍ଧୁ ଗାଡ଼ିରେ ଗୋଟିଏ କଥା କହୁଥିଲେ ଯେ ଆମର PWD ମନ୍ତ୍ରୀ ସିଏ ବର୍ତ୍ତମାନ ଅଛନ୍ତି, କିଭଳି ଭାବରେ ରାସ୍ତାଘାଟରେ ହରି ଲୁଟ୍ ଚାଲିଛି ଦେଖନ୍ତୁ, ପିଚୁ ଉପରେ କଂକ୍ରିଟ କରିକି କୋଟି କୋଟି ଟଙ୍କା ସେ ବର୍ତ୍ତମାନ ତୁଷାରପାତ କରୁଛନ୍ତି ଏବଂ ରାସ୍ତାରେ ଫରେଷ୍ଟ୍ରିଠୁ ପରମିସନ ନ ନେଇକି ମାଟି ପକାଇକି ବର୍ତ୍ତମାନ ଶହ କୋଟି ଟଙ୍କା ବର୍ତ୍ତମାନ ହରି ଲୁଟ୍ କରୁଛନ୍ତି। ମାଟି ପଡ଼ିଛି, ମଝିରେ ଗଛ ଠିଆ ହୋଇଛି, ଇଏ ହେଉଛି ରାସ୍ତା, ଇଏ ହେଉଛି ଆମର PWD ମନ୍ତ୍ରୀଙ୍କର କାର୍ଯ୍ୟ। ଏଠିକାର ଯିଏ ବିଧାୟକ ବାଲିଘାଟ କିଏ ନେବ ସେ ମଧ୍ୟ ନିୟନ୍ତ୍ରଣ କରନ୍ତି। ତେଣୁ ଏଇ ଯେଉଁ ଲୁଟେରା ଶାସନ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଏହାକୁ ଆପଣମାନେ ସବୁଦିନ ପାଇଁ ବିଦାୟ କରିବା ପାଇଁ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଏଠି ପଦ୍ମ ଫୁଲ ଚିହ୍ନରେ ଜିତାନ୍ତୁ ଏବଂ ଆମର ଯେଉଁ ଭାରତର ଯେଉଁ ମନ୍ତ୍ରୀ ଯିଏକି 5 ଜଣଙ୍କ ଭିତରେ ଭାରତବର୍ଷର ଅନ୍ୟତମ, ଯାହା ମୁହଁରୁ ଆଜି ଯିଏ ନରେନ୍ଦ୍ର ମୋଦିଙ୍କ ପାଖରେ ରହି ସବୁ କାମ କରୁଛନ୍ତି, ତାଙ୍କଠାରୁ ଆପଣମାନେ ଆଉ ଅଳ୍ପ ସମୟ ପରେ ଭାରତ ସରକାରଙ୍କର ମୋଦି ସରକାରଙ୍କର ଗରିବ କଲ୍ୟାଣ ସଂକ୍ରାନ୍ତରେ ଶୁଣିବେ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଭାରତ ମାତା ଜୟ।